ମା ପୁରା ରେଡି ଶାଶୁଘରକୁ ଯିବା ପାଇଁ, ମା ରେଡି ଶାଶୁଘରକୁ ଯିବା ପାଇଁ। ଦୁନିଆ ଲୋକ ଦେଖୁଛନ୍ତି ଜାଣିଛୁ ନା, ଲୁଗା ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛୁ ବାଲେଶ୍ୱରକୁ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଗାଁ, ମୁଁ ଯେଉଁଠି ଜନ୍ମ ହେଇଛି, ଆଉ ସେଇଟା ହେଲା ବାଲେଶ୍ୱର। ମାନେ ଆଉ ବି ଯେତିକି ସାରା ଭଲ ଭଲ ଜାଗା ଅଛି ସବୁ ଜାଗା ଦେଖେଇବି। ଆମେ କିଏ କିଏ ଯାଉଛୁ, ମା ଯାଉଛି ଆମ ସାଙ୍ଗରେ, ଆଉ ସୋନୁ ଯାଉଛି, ଇଏ ଯାଉଛନ୍ତି, ମୁଁ ଯାଉଛି, ଆଉ ବାପଲୁ ଯାଉଛି, ଆଉ ଆଉ ସେଇଠି ବି ତ ବାପା ଅଛନ୍ତି, ସେଇଠି ସମସ୍ତେ ରହୁଛନ୍ତି ମୋ ଫ୍ୟାମିଲି ମେମ୍ବର। ଆଉ ମୁଁ ଦେଖେଇବି ଯାଇକି ଆପଣମାନଙ୍କୁ ମୋ ଘର, ମୋ ଗାଁ, ଏମିତି କନେକ୍ଟେଡ୍ ହେଇକି ଥାନ୍ତୁ। ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଜାଗା, ଆଉ ମୋ ଜାଗାଟା ହେଲେ ମୋର ଯେଉଁ ଜାଗାଟା ଅଛି ସେଇଠି ମାନେ ପାଖରେ ଗୋଟେ କିଲୋମିଟର ଭିତରେ, ସେଇଟା ହେଲା ପଞ୍ଚଲିଙ୍ଗେଶ୍ୱର। 5 କିଲୋମିଟର ନା ଆଉ କିଛି, ଗୋଟେ 2 କିଲୋମିଟର ଆଉ ଆଗରେ ବସିଛନ୍ତି ସାଇ ଭାଇ ଆଉ ସୋନୁ ମ୍ୟାଡମ, ବାସ୍ ସେ ହାଇ କରିଦେଲେ। ଏଇଟା ଏବେ ଆମେ ଯାଉଛୁ ମାନେ ଭଦ୍ରକରୁ ଆମର ଏଇଠି ଏଇଠୁ ଯାଉଛୁ ବାଲେଶ୍ୱର। ଏ ରାସ୍ତା ଦେଖନ୍ତୁ, ଏଇଟା ହେଲା ଗାଁ ରାସ୍ତା, ଗାଁ ରାସ୍ତାରେ କେତେ ବଢିଆ କ୍ଲିନ୍ କ୍ଲିନ୍ ଅଛେ। ଏଇଠି ହେଇଗଲା ଆମର ଘର ଫାଇନାଲି। ମାଆକୁ ଦେଖ, ମା ପୁରା ରେଡି ଶାଶୁଘରକୁ ଯିବା ପାଇଁ, ମା ରେଡି ଶାଶୁଘରକୁ ଯିବା ପାଇଁ। ଆମେ ଚାଲିଛୁ ଆମ ଘରକୁ ଯିବା ପାଇଁ, ଏବେ ପହଞ୍ଚି ଯାଇଛି ଏଇଠି। ଜାଗାଟା ହେଲା ନା ହେଲା ବାଳକୋଇଲି, ଏଇଠି ବି ଆମର ଘର ଅଛି, ସେକେଣ୍ଡ ଘର। ଆଉ ଆମ ଫାଷ୍ଟ ଘର ଗାଁକୁ ଯିବା, ତା ପୂର୍ବରୁ ମୁଁ ଏଇଠି ଦେଖେଇ ଦଉଛି ଏଇ ଏରିଆର। ଏଇଠି ବେବି, ଏଇଠି ସୋନୁ ଆଉ ମାର, ମା ଏବେ ଆମର ନୂଆ ବୋହି ଯାଇଛନ୍ତି, କାହିଁକି ନା ଏଟା ତାଙ୍କ ଶାଶୁ ଘର, ସେଥିପାଇଁ ସେ ମୁଣ୍ଡ ପୋତି ପୋତି ଚାଲୁଛନ୍ତି। ଏଇଠି ଆମର ଏଇଠି ଆମେ ଛୋଟବେଳେ ବହୁତ ଖାଇଛନ୍ତି। ଦେଖନ୍ତୁ ପାହାଡ ଦେଖାହଉଛି ନା, ଏଇଟା ଘର ଫ୍ରଣ୍ଟର ପାହାଡ, ଏଇଟା ହେଲା ଆମ ଏଇଟା ହେଲା ପାହାଡ, ଆଉ ଏଇଟା ହାଇୱେ, ହାଇୱେ ମାନେ ମେନ୍ ରୋଡ୍, ହାଇୱେ ନୁହେଁ ମେନ୍ ରୋଡ୍, ଆଉ ଯୋଉଟା ମାନେ ଯାଇ କନେକ୍ଟେଡ୍ ହେଇଛି ବାଲେଶ୍ୱର ଏଇ ରାସ୍ତା। ଏଇଟା ହେଲା ଆମ ଘର, ଏଇ ସବୁ ଭଡ଼ା ଲାଗିଛନ୍ତି ଦୋକାନ ଘର ସବୁ, ପଛପଟକୁ ଘର ଜାଗା, ଏ ଜାଗା ବାଡ଼ି ସବୁ ଆମର, ଏ ସବୁ ଯାକ ଆମର ଘର ବାଡ଼ି ଜାଗା। ଏଇଟା ହେଲା ଆମର ସନ୍ତରାଗଡ଼ିଆ ମାର୍କେଟ, ଆଉ ଏଇଟା ଆମର ଗାଁ ମାର୍କେଟଟା। ଏବେ ଆମେ ଯିବା ଟିକେ ମାର୍କେଟରୁ କ'ଣ ଟିକେ ଖାଇକି ତାପରେ ଘରକୁ ଯିବା। ଏଇଠି ଫାଇନାଲି ଆମ ଘରେ ପହଞ୍ଚି ଯାଇଛୁ, ଏଇଠି ଆମେ ସବୁ ସାମାନ ଧରିକି ଯାଉଛୁ। କାଲିକି ଦେଖେଇବି ମର୍ଣ୍ଣିଂରେ ଆମେ କ'ଣ କ'ଣ ସବୁ କରୁଛୁ, କେତେ କ'ଣ ମସ୍ତି କରୁଛୁ, ସବୁ କିଛି ଦେଖେଇବି। ଇଏ ହେଲା ମୋର ଭଲ ମା, ତୁ ଏଇଭଳିଆ ଦି ଚାପୁଡ଼ କରିଲେ ତାକୁ ପକେଇବିନି ଭିଡିଓର, ତୁ ମୁଁ କହୁଛି ଭିଡିଓରେ ପକେଇବି, ଜାଣିଛୁ ନା ମୋର ଶୈଳଜା ବ୍ଲଗ୍ ସ୍ମାଇଲ୍ ସାଇଲ୍ ବେ ଏଇ କରୁଛି ମାଛ କିଣୁଛି ଏପଟୁ ଟିକେ ନା। ଏଇଟା ହେଲା ମୋର, ତୁ ଜାଣିପାରୁନୁ ଏଠି ତତେ ସମସ୍ତେ ଦେଖୁଛନ୍ତି, ଦୁନିଆ ଲୋକ ଦେଖୁଛନ୍ତି। ଇଏ ହେଲା ଭଲ ମା, ଆଉ ଦୁନିଆ ଲୋକ ଦେଖୁଛନ୍ତି ଜାଣିଛୁ ନା, ଏଇଠି ମୁଁ ଚାଲିଥିଲି ଯାଇଥିଲି ମୋର ଫଟୋ ସୁଟ୍ ଚାଲିଥିଲା। ତାପରେ ଫଟୋ ଉଠେଇ ସାରିଲା ପରେ ଆମେ ବାହାରି ଯାଇଥିଲୁ, ଏବେ ଯିବା ନୀଳଗିରି ଜଗନ୍ନାଥ ମନ୍ଦିର, ଆଉ ତାପରେ ମୋର ଟିକେ ବ୍ୟାଙ୍କରେ ବି କାମ ରହିବ, ଆଉ ତାପରେ ପଞ୍ଚଲିଙ୍ଗେଶ୍ୱର। ତ ଚାହେଲେ ଚାଲନ୍ତୁ ଆମେ ଟ୍ରାଭେଲ କରିବା, ମୋ ସହିତ ବାପା ଆଉ ସୋନୁ ଆଉ ଗୁନ ମାନେ ଭାଉଜଙ୍କ ପୁଅ ଆଉ ଯିଏ ମୁଁ, ଆମେ ଏତିକି ଜଣ ଯାଉଛୁ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ନୀଳଗିରି ଯିବା ରାସ୍ତା। ନୀଳଗିରି କ'ଣ ପାଇଁ ଫେମସ୍ ଆପଣମାନେ ଜାଣିଛନ୍ତି, ନୀଳଗିରି ହେଲା ପଥର ବାସନ ପାଇଁ ଫେମସ୍, ଆଉ ଅଛି ସେଇଠି ପଞ୍ଚଲିଙ୍ଗେଶ୍ୱର। ତ ଦୁଇଟା ଯାକ ବହୁତ ବଢିଆ ବଢିଆ ଜାଗା ଅଛି, ଆମେ ଏନ୍ଜୟ କରି କରି ମସ୍ତି କରି କରି ବାଟ ସାରା ଯାଉଥିଲୁ। ଏଇଠି ଦେଖନ୍ତୁ ଯୋଉ ଦେଖାଯାଉଛି ନା, ସେଇଟା ହେଲା ପଞ୍ଚଲିଙ୍ଗେଶ୍ୱର, ଯୋଉଟା ବାଟରେ ପଡିବ। ଆମେ ରିଟର୍ନ ହେଲାବେଳେ ପଞ୍ଚଲିଙ୍ଗେଶ୍ୱରକୁ ଯିବୁ, କାହିଁକି ନା ନୀଳଗିରିର କାମ ଅଛି। ଏଇଟା ଦେଖନ୍ତୁ ନୀଳଗିରିର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଆଉ ଏଠି ମାଉସୀମା ମନ୍ଦିର, ଏଠି ରାଜାଗଡ଼ ଅଛି, ବହୁତ ସାରା ଜିନିଷ ଅଛି ମାନେ ବୁଲିବା ପାଇଁ ଦେଖେଇବା ପାଇଁ।
ମୁଁ ଟ୍ରାଏ କରିବି ଦେଖିବାକୁ, ବଟ୍ ମନ୍ଦିର ଭିତରେ ତ ଫଟୋଜ୍ ଏଲାଉ ନାହିଁ, ତ ମେ ବି ମୁଁ ଫଟୋଜ୍ ନେଇପାରିବିନି। ବଟ୍ ଏଇଟା ଦେଖନ୍ତୁ, ଏଇଟା ହେଲା ରାଜାଗଡ଼। ମୁଁ ରାଜାଗଡ଼ ଏଇଟା ଆପଣମାନଙ୍କୁ ଭଲସେ ଦେଖାଇଦେବି। ଏଇଟା ହେଲା ଫାର୍ଷ୍ଟ ଅଫ୍ ଅଲ୍ ମନ୍ଦିର ଭିତରର ମାନେ ବାହାରଟାର ଯେଉଁ ଅଛି ସେଇଟାକୁ ଯିବା। ଚାଲନ୍ତୁ ଏବେ ରାଜାଗଡ଼ ଫାର୍ଷ୍ଟ। ତ ରାଜାଗଡ଼ର ଦେଖନ୍ତୁ ଇଣ୍ଟେରିୟର୍ଟା କେମିତି ହେଇଛି। ଏଇଠି ରାଜା ରହୁଥିଲେ, ରାଣୀ ରହୁଥିଲେ। ତ ଆମେମାନେ ଏଠି କେତେଟା ରିଲ୍ସ ବନେଇଲୁ, ଆଉ ବହୁତ ବଢ଼ିଆ ଥିଲା। ବହୁତ ମାନେ ଐତିହାସିକ ପ୍ଲେସ୍ ଏଇଟା ଗୋଟେ। ତ ସମସ୍ତେ ଏଇଠି ଆସନ୍ତି, ଆଉ ତ ରାଜା ନାହାନ୍ତି, ବଟ୍ ମାନେ ସେଇ ଯେଉଁ ମେମୋରେବଲ୍ ସବୁ ଅଛି ସେଇଟା ମାନେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ମାନେ ଆମେ ଦେଖି ଦେଖି ବୁଲୁଥିଲୁ। ଆଉ ମୁଁ ବେବିଙ୍କୁ ବୁଝାଉଥିଲି କି ଏଇଟା ଏଇଟା ଏଇ ଜାଗା ଏଇଟା ଏଇ ଜାଗା ଏମିତି ବୁଝାଉଥିଲି। ତାପରେ ଆମକୁ ଭୋକ ବି ଲାଗିଲାଣି, ଘରକୁ ଯିବାର ଅଛି, ଏଠି ବର୍ଷା ବି ଉଠେଇଲାଣି। ତ ବାପସ ଆମେ କ୍ଷୀରାଭୋଗ ନେଇକି ଆସିଲୁ। ବାଲେଶ୍ୱରରେ ଜାଣିଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ କ୍ଷୀରାଭୋଗ ବହୁତ ଫେମସ୍। ତାପରେ ଆମେ ବାହାରି ଯାଇଥିଲୁ ସପିଂ ପାଇଁ, କାହିଁକିନା ବାବା କହିଲେ କି ଜଲ୍ଦି ଚାଲ ଆମେ ଗୋଟେ ଡ୍ରେସ୍ ନେବା। ତ ସପିଂ ସାରିକି ଏଇଠି ଦେଖନ୍ତୁ, ଏଇଟା ପଞ୍ଚଲିଙ୍ଗେଶ୍ୱର ଗେଟ୍। ତ ପଞ୍ଚଲିଙ୍ଗେଶ୍ୱର ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ତ ପଞ୍ଚଲିଙ୍ଗେଶ୍ୱରକୁ ଆପଣ ନା ପୁରା ଉପରକୁ ଗାଡ଼ି ନେଇପାରିବେନି, ଅଧା ପର୍ଯ୍ୟନ୍ତ ଗାଡ଼ି ଯିବ। ସେଠି ଆପଣଙ୍କର ପାର୍କିଂ ପାଇଁ ବି ବଢ଼ିଆ ବ୍ୟବସ୍ଥା ଅଛି, ଆଉ ରାସ୍ତା ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ବହୁତ ସାରା ମାନେ ହୋଟେଲ୍ ଆଉ ରେଷ୍ଟୁରାଣ୍ଟ ମାନେ ବହୁତ ସାରା ତିଆରି ବି ହେଇଗଲାଣି, ଲଜ୍ ବହୁତ ସାରା ଅଛି, ଆପଣ ଚାହିଁଲେ ବି ଷ୍ଟେ କରିପାରିବେ। ଆଉ କିନ୍ତୁ ଏଇଠି ଦେଖନ୍ତୁ ପୁରା ନିଛାଟିଆ ଜାଗା, ଏଇଟା ପୁରା ଜଙ୍ଗଲ ଏରିଆ, ଆଉ ପାହାଡ଼ଟା କେତେ ପାଖରୁ ଦେଖାଯାଉଛି। ଯେଉଁମାନେ ବି ଆଗରୁ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି ସେମାନେ ଜାଣିଥିବେ କି ପଞ୍ଚଲିଙ୍ଗେଶ୍ୱର କ'ଣ ପାଇଁ ଫେମସ୍। ପାଞ୍ଚଟା ଲିଙ୍ଗ ଅଛି ଶିବଙ୍କର, ଆଉ ଯେଉଁଟାକି ପୁଣ୍ୟ କହନ୍ତି, ଯେଉଁମାନେ ମାନେ ଜୀବ ମାନେ ଛୁଇଁଲେ ବହୁତ ଭଲ। ତ ଆମେମାନେ ଏବେ ଚାଲିଲୁ, ଦେଖନ୍ତୁ ପାହାଡ଼ କେତେ ପାଖେଇ ପାଖେଇ ଆସିଲାଣି, ପୁରା ଉପରକୁ ଯିବୁ, ପାର୍କିଂ ଟିକେ କରିବୁ। ପାର୍କିଂ କରିକି ଚାଲିକି ଯିବାକୁ ପଡ଼ିବ, ଏଠି ପାହୁଚ ବି ଅଛି, ପାହୁଚରେ ଚାଲିକି ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ ପାର୍କିଂ ପାଇଁ କେତେ ବଡ଼ ଏରିଆ ଅଛି। ତ ଯେହେତୁ ଆମର ଚିହ୍ନା, ଆମେ ଟିକେ ଉପରକୁ ଗଲୁ, ବଟ୍ ସେଇଠି ସାଇଡ଼୍ରେ ପାର୍କ କରିଦେଲୁ ଗାଡ଼ିଟା ଭଲ ଜାଗାରେ। ପାର୍କିଂ କରିକି ଆମେ ଚାଲି ଚାଲି ଗଲୁ, ଅଲମୋଷ୍ଟ ମୁଁ ଟାୟାର୍ଡ଼ ହେଇଗଲିଣି ଗାଇସ୍, ଆଉ ମୋତେ ବହୁତ ଭୋକ ବି ଲାଗିଲାଣି। ତ ଏଇଠି ଆମେ ପାର୍କିଂ କରିଦେଲୁ ଗାଡ଼ି, ଆଉ ଗାଡ଼ି ପାର୍କିଂ କରିସାରିଲା ପରେ ମୁଁ କହିଲି ଚାଲ କୋଲ୍ଡ ଡ୍ରିଙ୍କ୍ସ ପିଇଦେବି, ମୁଁ ବହୁତ ଚାଲିପାରୁନି ଆଉ। ତ ଏଇଠି ଦେଖନ୍ତୁ ମୁଁ ପିଇ ଦେଉଛି କୋଲ୍ଡ ଡ୍ରିଙ୍କ୍ସ, ଆଉ ସେମାନେ ସବୁ ଯାଇଛନ୍ତି ଉପରକୁ, ମୁଁ ଏକୁଟିଆ ତଳେ ବସିଛି କାହିଁକିନା ମୁଁ ପାହାଡ଼ ଉଠିପାରୁନି। ଆଉ ଏଇଠି ଦୋକାନରୁ ଟିକେ ସପିଂ କଲି, ମନ୍ଦିର ଦର୍ଶନ ପରେ ଆସିଲା ପରେ ଟିକେ ଗୋଲା ଖାଇଦେଲି, କାହିଁକିନା ବହୁତ ଗରମ ହେଉଥିଲା, ଏତେ ଗରମ ହେଉଥିଲା। ତାପରେ ପୁଣି ବାପସ ଚାଲିଲୁ ଆମ ଘରକୁ। ଘରେ ଆମର ବ୍ୟବସ୍ଥା ହେଇଛି ଖାଇବାର, ତ ବାହାରେ ଆମେ ଖାଇଲୁନି, ଲଞ୍ଚ କଲୁନି। ତ ଯିବା ବାଟରେ ଦେଖନ୍ତୁ ଆମେ ଏବେ ପହଞ୍ଚିଛୁ। ଆର ପଟଟା ଗ୍ଲାସ୍ଟା ଉଠାଏ ବୋଧେ। ୱେଲକମ୍ ଟୁ ଆୱାର ହୋମ୍। ଘରଟା ଆମର ଏଇଟା ଆଗରୁ ପୁରୁଣା ଘର ଥିଲା, ଟାଇମ ଘର ମାନେ ବହୁତ ଛୋଟରେ ଆମେ ପୁରୁଣା ଘର ରହୁଥିଲୁ, ଟାଇଲ ଘର। ଇଏ ହେଲା ଗୁଣ, ଇଏ ହେଲା ଗୁଣ, ଇଏ ହେଲା ଚୁନୁ ଯିଏ ରେକର୍ଡ କରିଛନ୍ତି, ଟିକେ ଇଏ କରି କ୍ୟାମେରା ବାଲା ଦେଖିଦିଏ। ଏବେ ଆମର ଖିଆ ପିଆ ଚାଲିବ, ଚିକେନ ଚିକେନ ଝୋଳ ଏବେ ପର୍ଯ୍ୟନ୍ତ କିଛି ଆସିନି। ଆହୁରି ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ କ'ଣ ଆସୁଛି ଖାଇବା। ମ୍ୟାଡ଼ାମ ବାପା ଖାଉଛନ୍ତି, ବାପା ଭାଉଜ, ଇଏ ହେଲା ଭାଉଜ, ଭାଉଜ ରନ୍ଧା ହେଇଛି। କ'ଣ କ'ଣ ଆଇଟମ୍ ହେଇଛି ଦେଖିଦେଉ ଖାଲି ଟିକେ, ଜହ୍ନି ଆଳୁ ବାଦାମ ଦିଆ ହେଇକି ରନ୍ଧା ହେଇଛି, ଏଇଟା ଚିକେନ ଝୋଳ, ଏଇଟା ଟମାଟୋ ଖଟା ଆଉ ଶାଗ, ଏ ଶାଗ ହେଇଛି, ଏ ଶାଗ କଳମ ଶାଗ ହେଇଛି। ତାପରେ ଆଉ କ'ଣ ଅଛି ଦେଖିବା, ଛୁଞ୍ଚୁନ୍ ଶାଗ ହେଇଛି, ମାନେ ଏଇଟା ଶୁନଶୁନିଆ ଶାଗ କୁହନ୍ତି ବାଲେଶ୍ୱରରେ ତାକୁ, ମାନେ କେତେ ପ୍ରକାର ଆଇଟମ୍ ହେଇଛି। ଇଏ ହେଲା ଛୁଆ ଭାଇ, ତାର ବିରାଟ କାଏ ପେଟ, ପେଟରେ ପେଟ, ପେଟ ପାଇଁ ଏଠି ଚାଲିଛି ନାଟ, ପେଟରେ ପେଟ, ମାଂସ ଏଠି ଆମର ଭୋଜି। ଇଏ ହେଲେ ଜ୍ୱାଇଁ ପୁଅ, ହଁ
গোটে গোটে জায়গা দিয়ে দিছ, দি জন তো গোটে জায়গা বসে খাই সারা পরে এবে মু রেডি হয়ে যাইছি পুরনি মতে যাবার টাইম আসি গলানি সেপাই ভলমা কোলটি বসে যাইছি টিকে গেল হউতিলি মো বন বহু দুঃখ আ মতে যাবাকু বি ইচ্ছা নথলা ইয়ে বাবা আ ইয়ে মো ভলমা মু তা কোল টিকে বসতিলি মো জম্মা বি যাবাকু ইচ্ছা নথলা আ এতে কম টাইম র মানে গোটে দিন পাই আসি কি কোন কোয়াড়ু দেখেইবি কোন কথা হবি কার সঙ্গে মু কিছু বি জানি পাইলিনি তো টাইম যেতে কম কিছু করি হবনি আউ। এইটা হলো আমার ঘর, এইটা হলো আমার গাঁ ঘর মানে বালেশ্বরে আমার ঘর, আমার এইটা গোটে ঘর, এইটা গোটে ঘর, দুইটা ঘর আছে আউ মানে বিরাট বড় পোখরী আছে দেখে দেছি, এইটা হলো আমার নিজের পোখরী আউ কেতে সারা গছ বাড়ি আছে দেখন্তু, আমি আগরু ছোটবেলে এইটি গাধোউছিলু বহুত নটঙ্কি বহুত মস্তি বহুত মেমোরেবল সবু আছে মোমেন্ট সবু আছে এইটি আউ এইটি ভাউজ মানে সব ঠিয়া হয়েছেন এপাখে বি ভাউজ মানে সব ঠিয়া হয়েছেন মু দেখাই নেছি আউ জনে মোর বাউ ভাই আছে সিএ বি এই বাউ ভাই ভাউজ গীতা ভাউজ আউ মোর বহু সারা মানে এইটি পিলাদিন কটিছি আউ এইটি সমস্ত দেখন্তু মতে ছাড়িয়াকু আসতিলে গাড়ি পাখকু আউ মতে যাবাকু জম্মা বি ইচ্ছা নথিলা কিন্তু কোন করিবি যাবাকু তো পড়িব বট মু বহুত মিস করে মো বালেশ্বর ঘরকু আউ যদি সাঙ্গ মানে ভিডিও ভালো লাগিছে তাহলে প্লিজ লাইক শেয়ার সবসক্রাইব কমেন্ট করিয়াকু জম্মা বি ভুলিবেনি এইটি ভোক লাগুতিলা বলি আমি মোমোস খাইকি এবে ঘরকু যাউতিলু থ্যাংক ইউ ফর ওয়াচিং।